ତ ବାଜିଲାଣି ଦିନ 10ଟା, ଏପର୍ଯ୍ୟନ୍ତ ଆଜି ବହିପତ୍ର ଖେଳା ହେଇନି। ଆଜି ରବିବାର ଛୁଟି ଅଛି, କିନ୍ତୁ 10ଟା ହେଲାଣି, ଆସି ଖାଇ ପିଇକିରି ଏଇଖିଣି ଚାଲିଛି ଖେଳ। ଆମେ କିନ୍ତୁ ତାଙ୍କ ଭଳିଆ ହେଇଥିଲୁ, ଭୋରୁ ଉଠି ଦାନ୍ତ ପତ୍ର ଘଷି, ଗଡ଼ିଆରେ ଗାଧେଇ, ପଖାଳ କଂସାଇ ଖାଇ ବହିପତ୍ର ପାଖରେ ବହୁଥିଲୁ। ଏମିତି ବହୁଥିଲୁ ଯେ ବେକ ବଙ୍କା ହେଇଯାଉଥିଲା ପଛେ ଉଠୁନଥିଲୁ। ଖାଲି ଆମେ କେତେବେଳେ ଯାଉଥିଲୁ, 1 ଉଠି ଯାଉଥିଲୁ, ନହେଲେ 2 ଉଠି ଯାଉଥିଲୁ। କିନ୍ତୁ ୟାଙ୍କର ଏଇ ପାଠ ପଢ଼ାରେ ଟିକେ ମନ ନାହିଁ, ଖେଳକୁଦ ଚାଲିଛି, ଜାଣିଲ। ଆମେ ତା ଭଳିଆ ହେଇଥିଲୁ, ପଢ଼ା ପାଖରୁ ଜମା ଉଠୁନଥିଲୁ, ପଢ଼ୁଥିଲୁ, ଖେଳ କେମିତି ଆମେ ଜାଣୁନଥିଲୁ। ଇଏ କିନ୍ତୁ ପାଠ ପଢ଼ା ନାହିଁ, ଖାଲି ଖେଳ ଚାଲିଛି। ସଣ୍ଡେ ଦିନ ଛୁଟି ଅଛି, ବସି କ'ଣ ଅଲଗା ପାଠ ପଢ଼ିବ, କ'ଣ କରିବ, କିଛି ନାହିଁ, ଖାଲି ଏଇଖିଣି ଖେଳ ଚାଲିଛି। କିନ୍ତୁ ସାଙ୍ଗମାନେ, ମୁଁ ଯାହା କହିଲି ସବୁ ଓଲଟା, କାରଣ ଆମେ ଯେତେବେଳେ ଛୋଟିଆ ରହିଥିଲୁ, ପାଠର ନାଁ ଗନ୍ଧ ନଥିଲା, ପାଠର ନାଁ ଗନ୍ଧ ନଥିଲା। ସକାଳୁ ଉଠୁଥିଲୁ, ନାତରା ବସି ଦେଇ ପଖାଳ କଂସେ ଖାଇକିରି ଚାଲିଥିଲା ଖେଳ, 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 ଖେଳ। ମା ଡାକି ଡାକି ତଣ୍ଟି ଶୁଖି ଯାଉଥିଲା, କିନ୍ତୁ ପାଠର ନାଁ ଗନ୍ଧ ନଥିଲା। ବହିପତ୍ର ଟୋଟାଲି କିଛି ଲିଙ୍କ ନଥିଲା ଆମର ବହିପତ୍ର ସହିତ, ଖାଲି ମସ୍ତି ଖେଳ କୁଦ ଚାଲିଥିଲା। କିନ୍ତୁ ମୋ ଝିଅ ଆଗରେ ମୁଁ ଏମିତି କହୁଛି ଯେ, କିନ୍ତୁ ମୁଁ ବଢ଼ିଆ ପଢ଼ୁଥିଲି, ମାନେ ମୁଁ ଭଲ ଆଜ୍ଞା କରିଥିଲି ପିଲା। କିନ୍ତୁ ମୋ ଝିଅ ଭାବୁଥିବ ମମି ପୁରା ବଢ଼ିଆ ଆଉ ପାଠ ସାଠ ପଢ଼ୁଥିବ, ଇଏ କରୁଥିବ, ଖେଳୁନଥିବ।